आजी आमर संयुक्त मोर्चा महासम्मेलन है मोदी सरकार रो 9 इयर्स ऑफ कंप्लीशन को सेलिब्रेट करवार पाए आमर पार्टी तरफ रो कार्यक्रम चली गोटे मास पाई पार्टी तरफ रो आमको कार्यक्रम दे पार्टी आउ ए पार्टी रो कार्यक्रम हिसाब रे आमे ये सम्मेलनी रखीछु तो आज आमे समस्त सागे भेट है कथा हेलु मोदी सरकार रो 9 बरस रो उपलब्धि बाबद रे समस्त को कहीछु आउ ये अवसर रे बहुत खुशी लागला बहुत जन आसीछन बहुत संख्या रे ते प्रचंड खरारे आउ 300 उपरे वरिष्ठ नेता माने बेलपड़ा और खपराखोल ब्लॉक रु आमको बीजेपी सागे मेसी छन आज ସେମାନଙ୍କର କାଣ କହୁଛନ୍ ମ୍ୟାଡ଼ାମ ସେମାନେ ଯେହେତୁ ବିଜେଡ଼ିରେ ଥିଲେ ଶାସକ ଦଳରେ ଥିଲେ ଏବେ ବିଜେପିକୁ ବି ରିଟର୍ନ କରୁଛନ୍ କାଣ କହୁଛନ୍ ସେମାନେ ସାଟିସ୍ଫାଇଡ୍ ନାହିଁ ସେଥିପାଇଁ ପାର୍ଟି ଚେଞ୍ଜ କରିଛନ୍ ସେମାନେ ଭାବୁଛନ୍ କି ତାଙ୍କର ଯେତିକି କାମ ସେମାନେ କରିଛନ୍ ସେଟା ରେକଗ୍ନାଇଜ୍ ନାଇଁ ହେଇଛି କି ଭଲ ହିସାବରେ ତାଙ୍କର ନେତାମାନେ କାମ ନେଇ କରିପାରିଛନ୍ ଲୋକମାନଙ୍କର ସେବା ନେଇ କରିପାରିଛନ୍ ସେମାନେ ବି ଦେ ୱାଣ୍ଟ ଟୁ ଚେଞ୍ଜ ସଂଯୁକ୍ତ ମୋର୍ଚ୍ଚା ବୈଠକରେ 9 ବର୍ଷ ନରେନ୍ଦ୍ର ମୋଦି ସରକାରର ଉପଲବ୍ଧି ବାବଦରେ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ତା ବାହାରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର 3 ବ୍ଲକ ବେଲପଡ଼ା ଖପରାଖୋଲ ଆଉ ପାଟନାଗଡ଼ ବ୍ଲକର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସହ ଅନେକ ଲୋକ ବିଜୁ ଜନତା ଦଳ କଂଗ୍ରେସ ଦଳକୁ ତ୍ୟାଗ କରିକରି ମୋଦି ସରକାରଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହୋଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ ତାହା ଆପଣମାନେ ସମସ୍ତେ ଦେଖିଛନ୍ ଏବଂ ଯେଉଁ 2-4 ଜଣ ଏଠି ତାଙ୍କର ବାର୍ତ୍ତା ବି ରଖିଲେ ସେ ସ୍ପଷ୍ଟ ହିସାବରେ କହିଛନ୍ କି ଏତେ ବର୍ଷ ସେ ଅନ୍ୟ ଦଳରେ ରହିକରି ସେମାନେ କୌଣସି ପ୍ରକାର ସୁବିଧା ପାଇପାରିଲେ ନାହିଁ ଏକମୁଖୀ ଛତ୍ରବାଦ ଏଠି ଚାଲିଥିଲା जो पाई से माने से दल को छाड़ी करी आज भारतीय जनता पार्टी रे जोग दे छ सर आज मीटिंग रे जहां बापण भाषण दुले महारानी साहेब भाषण दुले नरेंद्र मोदी को विकास मुख्य विभिन्न रूप रे कहले किंतु पटना गडे निर्वाचन मंडल दीर्घ 5 वर्ष भीतर जन दुर्नीति हिचे जन भ्रष्टाचार से ऊपर पदे नि कहले काना कहले से ऊपर आपण माने कहि आछन से ऊपर आपण माने चतुर्थ स्तंभ ରବି କିଛି ଦାୟିତ୍ୱ ଅଛି ସେ ଦାୟିତ୍ୱ ଆପଣମାନେ ଯେହେତୁ ତୁଲଉଛନ୍ ସେ ଉପରେ ଆମେ କିଛି ନାଇଁ କହି ଯେଉଁ ଉପରେ ଆମର କହିବାର ଥିଲା ଆମେ ସେ ଉପରେ କହିଛୁ ତ ଆଜି ନୁ ଯାହା ଅନୁମାନ କର୍ମା ଯେ ମହାରାଜ ଫେର ସେ ଜୋସ୍ରେ ବାହାରିବେ ମୁଁ କେବେ ଜୋସ୍ ଛାଡ଼ିଥିଲି ମୁଁ କେବେ ଜୋସ୍ ଛାଡ଼ି ନଥିଲି ପ୍ରକୃତରେ ଏବେ ଯେନ୍ ମୋଦି ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛେ ସେଟା ବି ଉପଯୁକ୍ତ ଆଉ ଆମର ଅଞ୍ଚଳ ଲାଗି ଶ୍ରୀଯୁକ୍ତ କେବି ସିଂ ଦେଓ ବିକାଶର ଗୋଟେ ଧାରା ଆର୍ ତାଙ୍କୁ ଛାଡ଼ିକରି ମାନେ ଆମର ବିଧାନସଭାର କେତେବେଳେ ବି ବିକାଶ ନେଇପାରେ ତେଣୁକରି ସେଇ ବିକାଶ କରବାର ଲାଗି ତାଙ୍କର ସାଙ୍ଗେ ମୁଁ ସାମିଲ ହେଇଛେ ଆର୍ ତାଙ୍କର ସାଙ୍ଗେ ରହିକରି ମୁଇଁ କେନ୍ତାକରି ଜନସେବା କର୍ମି ସେ ଉଦ୍ଦେଶ୍ୟରେ ମୁଁ ଆଜି ଦଳକେ ଆସିଛେ